ନମସ୍କାର ଓଡ଼ିଶା। ଗୋଟେ ସୁନ୍ଦର ସୁବିଚାର କହିବାକୁ ଯାଉଛି। ଯଦି ଭଲ ଲାଗିବ, ମନକୁ ଛୁଇଁବ, ଗୋଟେ ସେୟାର କରିଦେବେ ଏବଂ ଲାଇକ୍ କରିଦେବେ। ଆଜି ଆମେ ଭାବୁଛୁ ମୁଁ ମୋବାଇଲ ବ୍ୟବହାର କରୁଛି, କିନ୍ତୁ ସତଟା ହେଉଛି ଭାଇମାନେ, ମୋବାଇଲ ଆମକୁ ବ୍ୟବହାର କରୁଛି। ଏହା ଏମିତି ଗୋଟେ ଆସକ୍ତି ଯେଉଁଥିରେ ନା ଇଞ୍ଜେକ୍ସନ୍ ଅଛି, ନା ଗନ୍ଧ, ନା ଦୋକାନ। ତଥାପି ଶିଶୁଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଆସକ୍ତ। ସମସ୍ୟା ହେଉଛି ଛୋଟ ପିଲାଠୁ ବଡ଼ ଲୋକ ସବୁଠି ମୋବାଇଲ। ଆଜି ଛୋଟ ପିଲା ଖାଇବା ପାଇଁ ୟୁଟ୍ୟୁବ୍ ଦେଖୁଛି, ପାଠ ପଢ଼ିବା ପୂର୍ବରୁ ମୋବାଇଲ ଖୋଲୁଛି ଏବଂ ଯୁବପିଢ଼ିମାନେ ଇନଷ୍ଟାଗ୍ରାମ ଓ ରିଲ୍ସରେ ଆଟକିଛି। ପରିବାର ସଙ୍ଗେ ବସିଲେ ବି ମୋବାଇଲ ହାତରେ। ବୃଦ୍ଧ ଲୋକ ମଧ୍ୟ ଆଜି ମୋବାଇଲ ବିନା ଅସହାୟ। କଥାବାର୍ତ୍ତା ଧୀରେ ଧୀରେ କମିଯାଉଛି, ସମ୍ପର୍କ ଧୀରେ ଧୀରେ ମରୁଛି। ଭୟଙ୍କର ସତ୍ୟ ହେଉଛି କେହି ସଚେତନ କରୁନାହାନ୍ତି। ସବୁଠୁ ଭୟଙ୍କର କଥା ହେଉଛି ଏହି ଆଡ଼ିକ୍ସନ୍ ପାଇଁ କେହି ୱାର୍ଣ୍ଣିଂ ଦେଉନାହାନ୍ତି। ନା ଟିଭି ଆଡ୍, ନା ଡାକ୍ତରୀ ଆଲାରାମ, ନା ସରକାରୀ କ୍ୟାମ୍ପେନ୍। ଲୋକ ଜାଣିନାହାନ୍ତି ମୋବାଇଲ ଧୀରେ ଧୀରେ ମନକୁ ଦୁର୍ବଳ କରୁଛି, ଆଖିକୁ ନଷ୍ଟ କରିଦେଉଛି। ମାନସିକ ଅବସାଦରେ ରହୁଛନ୍ତି ଯୁବପିଢ଼ି। ରାଗ, ଧୈର୍ଯ୍ୟହୀନତା ସମ୍ପର୍କ ଭାଙ୍ଗି ଦେଉଛି। ଏହାର ଗୋଟେ ମାତ୍ର ସମାଧାନ ହେଉଛି, ଆସନ୍ତୁ ଜାଣିବା ଏଥିରୁ ଆମେ କେମିତି ବାହାରିବା। ପ୍ରଥମେ ସ୍ୱୀକାର କରନ୍ତୁ ଯେ ହଁ, ମୁଁ ମୋବାଇଲରେ ଆଡ଼ିକ୍ସନରେ ଅଛି। ନିୟମ ବନାନ୍ତୁ, ଶୋଇବା ପୂର୍ବରୁ ଗୋଟେ ଘଣ୍ଟା ମୋବାଇଲ ଧରିବେନି ଏବଂ ଖାଇବା ସମୟରେ ମୋବାଇଲ ଧରିବେନି ଏବଂ ପରିବାରକୁ ସମୟ ଦିଅନ୍ତୁ। ମୋବାଇଲ ଅଫ୍ କରି ରଖନ୍ତୁ, ତାର ବିକଳ୍ପ ଖୋଜନ୍ତୁ। ସମସ୍ତେ ଅଧିକରୁ ଅଧିକ ପୁସ୍ତକ ପଢ଼ନ୍ତୁ, ହସ ମଜା କରନ୍ତୁ ଏବଂ ଟିକେ ଧ୍ୟାନ କରନ୍ତୁ। ପରିବାର ସହ କଥା ହୁଅନ୍ତୁ। ଛୋଟ ପିଲାଙ୍କୁ ମୋବାଇଲ ଦେଇ ଚୁପ୍ କରାନ୍ତୁ ନାହିଁ। ସେମାନେ ଆଗାମୀ ପିଢ଼ି, ଆଗାମୀ ଭବିଷ୍ୟତ। ଶେଷ ସନ୍ଦେଶ ହେଉଛି ମୋବାଇଲ ଆମ ପାଇଁ, ଆମେ ମୋବାଇଲ ପାଇଁ ନୁହଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମୋବାଇଲ ଗୋଟେ ଉପକରଣ, ଜୀବନ ନୁହେଁ। ଯେଦିନ ମୋବାଇଲ ଛାଡ଼ି ଆପଣ ପରିବାର, ସ୍ୱାସ୍ଥ୍ୟ, ମନ ଉପରେ ଧ୍ୟାନ ଦେବେ, ସେହିଦିନ ଆପଣ ସତରେ ଜିତିଯିବେ। ମୋବାଇଲକୁ କଣ୍ଟ୍ରୋଲ କରନ୍ତୁ, ମୋବାଇଲକୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ଦିଅନ୍ତୁ ନାହିଁ। ଏହି ସୁନ୍ଦର ସୁବିଚାରଟିଏ ଯଦି ଆପଣଙ୍କୁ ହୃଦୟକୁ ସ୍ପର୍ଶ କରିଥିବ, ସମସ୍ତଙ୍କ ପାଖକୁ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।